ତେବେ ଗୋଟେ ନୂଆ ଓଡ଼ିଆ ଫିଲ୍ମର ମହୁରତ ହେଇଛି। ଫିଲ୍ମର ନାଁ ହେଉଛି ଲୋକାଲ ଟୋକା ଲଭ୍ ଚୋଖା। ତେବେ ଏଇ ଫିଲ୍ମରେ ଅଛନ୍ତି ଓଲିଉଡ଼ର ସୁପରଷ୍ଟାର ଅଛନ୍ତି, ଓଲିଉଡ଼ର ଚକୋଲେଟ୍ ହିରୋ ଅଛନ୍ତି, ବାବୁସାନ ଅଛନ୍ତି। ତେବେ ଆସନ୍ତୁ ଆମେ ତାଙ୍କ ସହ କଥାବାର୍ତ୍ତା କରିବା। ବାବୁସାନ ମଧ୍ୟ ଆମ ଗହଣରେ କିଛି ସମୟ ଭିତରେ ପହଞ୍ଚିଯିବେ, ତାଙ୍କ ସହ କଥାବାର୍ତ୍ତା କରିବା ଫିଲ୍ମର ବିଷୟରେ। ତେବେ ଏଇଟା ହେଉଛି ସେଇ ମହୁରତ ପରିସର ଯେଉଁଠି ଏତେ ସୁନ୍ଦର ସବୁ ଫ୍ୟାନ୍ସ ମାନେ ଆସିଛନ୍ତି ୱେଲକମ୍ କରିବା ପାଇଁ। ଫିଲ୍ମର ମହୁରତ ମଧ୍ୟ ଏବେ ଚାଲିଛି। ସମସ୍ତେ ଆପଣମାନେ ଯେଉଁ ରିକ୍ୱେଷ୍ଟ କରିଥିଲେ ଯେ ବାବୁସାନଙ୍କୁ ଆପଣ ଫେସବୁକ୍ରେ ଲାଇଭ୍ ଆପଣ ଦେଖିବେ, ତାଙ୍କ ସହ କଥାବାର୍ତ୍ତା କରିବେ। ତେବେ ଦେଖନ୍ତୁ କିଭଳି ଫ୍ୟାନ୍ସ ମାନେ ବାବୁସାନଙ୍କୁ ପାଇକି ଫଟୋ କ୍ଲିକ୍ କରୁଛନ୍ତି। ଆମେ କେଉଁଠି ଚାଲ, ହଁ ତ ଆମେ ବାବୁସାନଙ୍କ ସହ ଆମେ କଥାବାର୍ତ୍ତା କରିବା। ତେବେ ଆମ ପାଖରେ ଅଛନ୍ତି ଓଲିଉଡ଼ର ଚକୋଲେଟ୍ ହିରୋ ସୁପରଷ୍ଟାର ବାବୁସାନ ଅଛନ୍ତି। କ'ଣ କହିବେ ଆପଣଙ୍କ ଫିଲ୍ମ? ମୁଁ ବହୁତ ଭଲ ଅଛି। ଆମର ଲାଷ୍ଟ ଦେଖା ଯେବେ ହେଇଥିଲା ମୁଁ ଯେମିତି ଥିଲି ଏବେ ବି ସେମିତି ଅଛି, ବାସ୍ ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଲାଇଭ୍ ଚାଲିଛି, ହଁ ଲାଇଭ୍ ଚାଲିଛି। ବହୁତ କିଛି ଫ୍ୟାନ୍ସ ମାନେ ଆପଣଙ୍କୁ ଲାଇଭ୍ ଦେଖୁଛନ୍ତି। ସବୁବେଳେ ରିକ୍ୱେଷ୍ଟ କରିଥିଲେ ଓଲିଉଡ଼ର ଦିବାନୀମାନଙ୍କର ହିରୋ ବାବୁସାନଙ୍କୁ ଲାଇଭ୍ ଦେଖିବା ପାଇଁ, ତାଙ୍କର ଆଜି ମନସ୍କାମନା ଆଜି ପୂରଣ ହେଇଛି, କ'ଣ କହିବେ? ବହୁତ ଖୁସି ଲାଗୁଛି ଲାଇଭ୍ ଆସିକି ତମ ସାଙ୍ଗରେ। ନୂଆ ଫିଲ୍ମ ଲୋକାଲ ଟୋକା ଲଭ୍ ଚୋଖା, ଲୋକାଲ ଟୋକା ଲଭ୍ ଚୋଖା ବୈଦାଦା ଗୀତ କରିଛନ୍ତି, ଲେଖିଛନ୍ତି ନିର୍ମଳ ନାୟକ। ଅଗଷ୍ଟରେ ଆସିବ ଫିଲ୍ମ, ଆଶା କରୁଛି ସବୁ ଦର୍ଶକ ମାନେ ନିଶ୍ଚୟ ଏଞ୍ଜୟ କରିବେ। କ'ଣ କହିବେ, କାହାଣୀରେ କ'ଣ ନୂଆ ମୋଡ଼ ରହିଛି, କ'ଣ ନୂଆ ଟ୍ୱିଷ୍ଟ ଦେଖିବାକୁ ପାଇବେ ଏ ଫିଲ୍ମରେ? ସେଟା ବେଶୀ କିଛି କାହାଣୀ ବିଷୟରେ କହିବିନି, ଯେମିତି ଟାଇଟଲ୍ଟି ହେଇଛି ସେମିତିଆ କ୍ୟାରେକ୍ଟର ମୋର, ଲୋକାଲ ଟୋକା ଲଭ୍ ଚୋଖା। ଦେଖିପାରୁଥିବ ଫେଣ ବାହାରି ଯାଇଛି ଗରମରେ, ହଁ ମାନେ ଏତେ ମାନେ ଗ୍ରୀଷ୍ମ ପ୍ରଭାବ ଯେଉଁ ହେଉଛି, ଖରା ହେଉଛି, ମାନେ ମାନେ ଷ୍ଟ୍ରଙ୍ଗ ଭଳିଆ ମାନେ ଶୋଷି ନେଉଛନ୍ତି ମାନେ ଆମର ସୂର୍ଯ୍ୟ ଦେବତା। ଏକ୍ଜାକ୍ଟଲି, ତ ଆପଣ କହିଲେ ପରିଶ୍ରମ କରିବାକୁ ପଡ଼ିବ ଫ୍ୟାନ୍ସ ମାନଙ୍କ ପାଇଁ, ଦର୍ଶକ ମାନଙ୍କ ପାଇଁ। ଆଜ୍ଞା, ତ ଶର୍ମିଳା ମଧ୍ୟ ଅଛନ୍ତି, ତ କ'ଣ କହିବେ, କେମିଷ୍ଟ୍ରି କେମିତି କ'ଣ ରହିବ? ବହୁତ ଏକ୍ସାଇଟେଡ୍ ଅଛି, ପ୍ରଥମ ଥର ତାଙ୍କ ସାଙ୍ଗେ କାମ କରିବି, ପ୍ରଥମ ଥର ବୈଦା ତାଙ୍କ ସାଙ୍ଗରେ କାମ କରୁଛି। ପ୍ରଦ୍ୟୁମ୍ନ ଲେଙ୍କା ପ୍ରଡ୍ୟୁସର, ଆଜ୍ଞା, ଆଗରୁ ତାଙ୍କ ସାଙ୍ଗେ କରିଥିଲି ଚକୋଲେଟ୍ ଫିଲ୍ମ, ସେଇ ଫିଲ୍ମରେ କାମ କରିଥିଲି। ସୁଧାଂଶୁଦା ଡିରେକ୍ସନ୍ ଦେବେ, ଭେରି ମଚ୍ ହୋପ୍ଫୁଲ୍ ଆଣ୍ଡ୍ ଏକ୍ସାଇଟେଡ୍ ଅବାଉଟ୍ ଦିସ୍ ଫିଲ୍ମ। ତ ସୁନ୍ଦରଗଡ଼ର ସଲମାନ ଖାନ ଆସୁଛି ରଜରେ, କ'ଣ କହିବି, ଏତେ ସୁନ୍ଦର ଗୀତ, ତୁ ନୂଆ ମାନେ ହୃଦୟ ସ୍ପର୍ଶୀ ଗୀତଟି ହେଇଛି, ଅତି ସୁନ୍ଦର ଭାବରେ ମାନେ ଆପଣ ମାନେ ନୃତ୍ୟ ପରିବେଷଣ କରିଛନ୍ତି, କ'ଣ କହିବେ ସେ ଫିଲ୍ମ ବିଷୟରେ? ସମସ୍ତେ ପୁରା ଘାଇଲା ହେଇସାରିଲେଣି ମାନେ ପୁରା ଓଡ଼ିଶା ସାରା। ସେଟା ତ କହିବାକୁ ପଡ଼ିବନି, ତରଙ୍ଗ ସିନେ ପ୍ରଡ଼କ୍ସନ୍ର ଫିଲ୍ମ, ଅଶୋକ ଦାଙ୍କ ଫିଲ୍ମ, ଗୀତ ଅଲରେଡ଼ି ହିଟ୍ ହେଇସାରିଲାଣି, ଖାଲି ଅପେକ୍ଷା ବର୍ତ୍ତମାନ ହଲ୍ରେ ଦର୍ଶକମାନେ କ'ଣ କହୁଛନ୍ତି, କେମିତି କେତେ ମାର୍କସ୍ ଦେଉଛନ୍ତି ଆମକୁ, ଆମ ରେଜଲ୍ଟ ବାହାରିବାର ଅଛି ରଜ ଜୁନ୍ 10ରେ। ତ କ'ଣ କହିବେ ମାନେ ଆପଣଙ୍କ ଫିଲ୍ମ, ଯେଉଁ ଫିଲ୍ମ ଯେଉଁ ଆଜି ମହୁରତ ହେଇଛି, ତା ଦେହରେ ଅଛନ୍ତି ପ୍ରଡ୍ୟୁସର ଅଛନ୍ତି ଆମର ପ୍ରଦ୍ୟୁମ୍ନ ସାର ଅଛନ୍ତି, ତ ତାଙ୍କୁ ନେଇକି ଆପଣ କ'ଣ କହିବେ? ସିଏ ବହୁତ ପୁରୁଣା ପ୍ରଡ୍ୟୁସର, ସିଏ ମୋ ବାପା ଆଉ ମାମାଙ୍କ ସାଙ୍ଗରେ ବି ଆଗରୁ କାମ କରିଥିଲେ, 70s 80s ସେ ଫିଲ୍ମ। ଆଜ୍ଞା ଆଜ୍ଞା, ତ ମୋ ସାଙ୍ଗେ ଲାଷ୍ଟ ଫିଲ୍ମ ମୁଁ କରିଥିଲି ତାଙ୍କର ଚକୋଲେଟ୍ ଫିଲ୍ମରେ ମୁଁ କାମ କରିଥିଲି। ପୁଣି ଥରେ ମୋତେ ସୁଯୋଗ ଦେଇଛନ୍ତି, ବଢ଼ିଆ ସ୍କ୍ରିପ୍ଟ ଦେଇଛନ୍ତି, ବଢ଼ିଆ ଗୀତ ଦେଇଛନ୍ତି। ଆଜ୍ଞା, ତ ଆଶା କରୁଛି ତାଙ୍କ ଏଇ ଫିଲ୍ମ ବି ସକ୍ସେସଫୁଲ୍ ହେବ। ଆପଣ ଏତେ ସୁନ୍ଦର ଅଭିନୟ କରୁଛନ୍ତି, ମାନେ ସମସ୍ତଙ୍କର ହୃଦୟରେ ଆପଣ ରାଜ କରୁଛନ୍ତି, କ'ଣ କହିବେ ଆପଣଙ୍କର ଗୁରୁ କିଏ, ମାନେ ଏତେ ସୁନ୍ଦର ଆପଣ ଅଭିନୟ କରୁଛନ୍ତି, କ'ଣ କହିବେ? ଗୁରୁ ହେଲେ ମୋ ଦର୍ଶକମାନେ, ମୋ ଫ୍ୟାନ୍ସ ମାନେ, ସେମାନେ ହିଁ ବଳ, ସେମାନେ ହିଁ ମୋର ଏନର୍ଜି। ଆଜ୍ଞା, ତାଙ୍କ ପାଇଁ ହିଁ ସବୁ କିଛି ହେଉଛି। ତେବେ କିଛି ଫ୍ୟାନ୍ସ ମାନେ ଆପଣଙ୍କର କମେଣ୍ଟସ୍ ଦେଇଛନ୍ତି, ଲଭ୍ ୟୁ ସୋ ମଚ୍, ଉଷା ରାଣୀ ଆପଣଙ୍କୁ ଲେଖିଛନ୍ତି, ମୋତେ ଆପଣଙ୍କ ଫିଲ୍ମ ସଙ୍ଗସ୍ ଆକ୍ଟିଙ୍ଗ ସବୁ ବହୁତ ଭଲ ଲାଗେ, ଉଷା ଲେଖିଛନ୍ତି। ଦେବେନ୍ଦ୍ର ଲେଖିଛନ୍ତି ଜୟ ଜଗନ୍ନାଥ ବାବୁ ଭାଇ, ଜୟ ଜଗନ୍ନାଥ। ରୁଚିକା ଲେଖିଛନ୍ତି ହେଲୋ ଡ୍ୟୁଡ୍ ବାବୁସାନ୍, ଆଇ ଏମ୍ ବିଗ୍ ଫ୍ୟାନ୍ ଅଫ୍ ୟୋର୍ସ, ଲର୍ଡ ଜଗନ୍ନାଥ ବ୍ଲେସ୍ ୟୁ। ତେବେ ଆଉ କିଛି ଫ୍ୟାନ୍ସ ଲେଖିଛନ୍ତି, ହେଲୋ ଭାଇ, ଦେବାଶିଷ ଲେଖିଛନ୍ତି ବାବୁ ନମସ୍କାର। ଭବାନୀ ଲେଖିଛନ୍ତି ବାବୁ ଭାଇ ଯାହା କୁହ, ତୁମ ଆକ୍ଟିଙ୍ଗ ମୋତେ ବହୁତ ଭଲ ଲାଗେ, ଆଜି କାଲିକା ଓଭର ଆକ୍ଟିଙ୍ଗ ମୋତେ କେବେ ବି ପସନ୍ଦ ନୁହେଁ। ଦେବେନ୍ଦ୍ର ଲେଖିଛନ୍ତି ଅଲ୍ ଦ ବେଷ୍ଟ। ବିକାଶ ପିତ ଲେଖିଛନ୍ତି ହାଏ ବାବୁ ଭାଇ। ଲିପ୍ସା ଲେଖିଛନ୍ତି ମାଇ ଫେଭରେଟ ବାବୁସାନ୍, ଲୁକିଂ ଗୁଡ୍। ତେବେ ଆଉ କିଛି ଲେଖିଛନ୍ତି କଂଗ୍ରାଟ୍ସ ବାବୁ ଭାଇ। ନିହାର ଲେଖିଛନ୍ତି, ରାଜେଶ ପଚାରୁଛନ୍ତି ଆପଣ କେମିତି ଅଛନ୍ତି। ଅମିତ ଲେଖିଛନ୍ତି ହାଏ ବାବୁ, କେମିତି ଅଛ? ଜୟ ଜଗନ୍ନାଥ। ବହୁତ ସାରା ଫ୍ୟାନ୍ସ ମାନେ ଓଡ଼ିଶା କୋଣ ଅନୁକୋଣରୁ, ମାନେ ସାରା ୱାର୍ଲଡ଼ରୁ ଯେଉଁମାନେ ମାନେ ଓଡ଼ିଆ ଲୋକ ରହୁଛନ୍ତି ସେମାନେ ଆପଣଙ୍କୁ ଲାଇଭ୍ ଦେଖୁଛନ୍ତି। କଳ୍ପତରୁ ଲେଖିଛନ୍ତି ବେଷ୍ଟ ଆକ୍ଟର ହାଏ ବାବୁ ଭାଇ। ବିଶ୍ୱାଲ ଲେଖିଛନ୍ତି ଅଲ୍ ଦ ବେଷ୍ଟ। ଦିଲୀପ ଲେଖିଛନ୍ତି, ଅକ୍ଷୟ ଲେଖିଛନ୍ତି ସୁପର ହିଟ୍ ମୁଭି ହବ ଭାଇ,
विश्वजितले चाहिँ नि बाबुसन भाइ लेट्स रक श्रीराम भाइ एन्जोय थ्याङ्क यू सो मच विश्वजित मन्टुले चाहिँ नि बाबु भाइ केम्ती अछ भवानी अच्छा म हलिउड बाबुसन हिरोइन हलिउड इन्डस्ट्री बहुत लभ छ दिन्छ जेनाले चाहिँ नि हलिउड किङ खान अल द बेस्ट बच्चनले चाहिँ नि कन खबर बाबु कुवाडे जाउछ जाउनी बस्छु କାହିଁକିନା ବହୁତ ସାରା ମାନେ ବହୁତ ଦିନ ଆଗରୁ ରିକ୍ୱେଷ୍ଟ କରିଥିଲେ ଆପଣ ବାବୁସନଙ୍କୁ ଲାଇଭ୍ ବନାନ୍ତୁ ମୁଁ କହିଲି ସେ ଫ୍ରି ହୁଅନ୍ତୁ ଶ୍ରୀରାମ ଚେଷ୍ଟା କରିବ ତାଙ୍କୁ ଲାଇଭ୍ ଆଣିବା ପାଇଁ ତ କ'ଣ କହିବେ ଆପଣ ଯଦି ଫ୍ରି ରହୁଛନ୍ତି ତ କେମିତି ଆପଣ ସମୟ ବିତାଉଛନ୍ତି କ'ଣ କହିବେ ଏଇନା ଯିବି ତରଙ୍ଗରେ ଗୋଟେ ଅଛି ମୋର କାମ ଫ୍ରି ବୁଟି ଆଉ ରହୁଛି ଆପଣ ଏତେ ସୁନ୍ଦର ମାନେ ଯେଉଁ ଏତେ ଫିଲ୍ମସ୍ କରୁଛନ୍ତି କାରଣ ମୁଁ ତ ଆପଣଙ୍କ ସବୁ ଫିଲ୍ମ ଦେଖେ ୟୁଟ୍ୟୁବ୍ରେ ହଉ ଯେତେବେଳେ ମୁଁ ଟେନସନ୍ ଥାଏ ଆପଣଙ୍କ ସବୁ କମେଡ଼ି ମୁଁ ଦେଖେ ଯେଉଁ ପବିତ୍ର ବନ୍ଧନ ତା'ପରେ ଫିସିଂ ଏତେ ସୁନ୍ଦର ଆପଣ କମେଡ଼ି କରୁଛନ୍ତି ୟୁଟ୍ୟୁବ୍ରେ ଦେନ୍ ମୁଁ ଫିଲ୍ମରେ ସବୁବେଳେ ମୁଁ ଆପଣଙ୍କ ଫଲୋ କରେ ତେବେ ଆଉ କିଛି ଫ୍ୟାନ୍ସ ଲେଖିଛନ୍ତି ମହାପ୍ରସାଦ କରଲେ ଲେଖିଛନ୍ତି ଅଭିନେତା ଭାଇ ବହୁତ କିଛି ଶିଖିବାକୁ ଇଚ୍ଛା ଆପଣଙ୍କ ଠାରୁ ମୁଁ କ'ଣ ଶିଖେ ଭାଇ ମୁଁ ତ ନିଜେ ଶିଖୁଛି ଏବେ ସମ୍ବିତ ଲେଖିଛନ୍ତି ବାବୁ ଭାଇ ତମେ ହଉଛ ମୋ ଜାନ୍ ଆଇ ଲଭ୍ ୟୁ ଭବାନୀ ଲେଖିଛନ୍ତି ବାବୁ ଭାଇ ସୁଟିଂ ଶେଷ ହେଲାଣି କି ନାହିଁ ସଲମାନ ଖାନ୍ ରିଲିଜ୍ ହେଉଛି କେଉଁ ଡେଟ୍ରେ ଜୁନ୍ ବିପୁଲ ସମ୍ବିତ ଲେଖିଛନ୍ତି ବାବୁ ଭାଇ ତମେ ହଉଛ ମୋ ଜାନ୍ ଆଇ ଲଭ୍ ୟୁ ତେବେ ଲେଖିଛନ୍ତି ଇଟ୍ସ ଗୋନା ଏ ବିଗ୍ ହିଟ୍ ଆଟିଟ୍ୟୁଡ୍ କିଏ ଲେଖିଛନ୍ତି ସଞ୍ଜୀବ ଲେଖିଛନ୍ତି ହେ ବାବୁ ଭାଇ ଶୁଭସ୍ମିତା ଲେଖିଛନ୍ତି ହ୍ୟାଲୋ ଅଲ୍ ଦ ବେଷ୍ଟ ୟୁ ଆର୍ ଫ୍ରମ୍ ମାଇ ଫେଭରେଟ୍ ଜୟ ଜଗନ୍ନାଥ ବାବୁ ଭାଇ ବିଶ୍ୱଜିତ ଲେଖିଛନ୍ତି କେମିତି ଅଛ ବାବୁ ଭାଇ ଅକ୍ଷୟ ଲେଖିଛନ୍ତି ପ୍ରଭାତ ଲେଖିଛନ୍ତି ଆରେ ୱାଓ ଶ୍ରୀରାମ କ'ଣ କଲ ତମେ ପ୍ରଭାତ ଭାଇ ସେ ହ୍ୟାଲୋ ଟୁ ମାଇ ସନ୍ ଆୟୁଷ Hi Ayush, God bless you. Lekhichandi Ashok lechin chocolate hero Babu bhai. Sivan lechin Sriram my Ayush is waiting for Babusan. Hello. Already Babusan kahi dechanti between is similar to Nenu local. Bujhuni apra kon lekhichandi Montu lechini Babu bhai gote song please gote gita hoye apan ete sundar gita gauchandi gote just mo sangre tumo gaibi. Ha poka gaibi. Tunu shayari nanuwa kavita ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା ଥ୍ୟାଙ୍କ ୟୁ ସୋ ମଚ୍ ତେବେ ଆମକୁ ଅଭିନେତା ପୁପିନ୍ଦର ଲାଇଭ୍ ଦେଖୁଛନ୍ତି ପୁପେ ନମସ୍କାର କେମିତି ଅଛନ୍ତି ଆମ ପୁପି ହଁ ପୁପି ଲାଇଭ୍ ଦେଖୁଛନ୍ତି ଆମ ପୁପେ ପ୍ରଣାମ ପୁପେ ନମସ୍କାର କେମିତି ଅଛନ୍ତି ଶ୍ୱେତା ଲେଖିଛନ୍ତି ୟୁ ଆର୍ ଦ ମୋଷ୍ଟ ହ୍ୟାଣ୍ଡସମ୍ ହିରୋ ମୋ ମାମା ଆପଣଙ୍କୁ ବହୁତ ପସନ୍ଦ କରନ୍ତି ସେ ସବୁ ମୁଭି ଦେଖନ୍ତି ଆପଣଙ୍କର ଆପଣଙ୍କର ଆକ୍ଟିଂ ସ୍ପିଚ୍ଲେସ୍ ଲେଟ୍ସ ଅଫ୍ ଲଭ୍ ଫର୍ ମାଇ ମାମା ସାଇଟ୍ ବିପୁଲ ଲେଖିଛନ୍ତି ୟୁ ଆର୍ ଚକୋଲେଟ୍ ହିରୋ ବାବୁ ଭାଇ ଆଉ କିଛି ଫ୍ୟାନ୍ସ ଲେଖିଛନ୍ତି ୟୁ ଆର୍ ଦ ବେଷ୍ଟ ମୁଭି ସୁପର ମିଛୁଆ ଜୟ ଜଗନ୍ନାଥ ଲେଖିଛନ୍ତି ମୃତ୍ୟୁଞ୍ଜୟ ଲେଖିଛନ୍ତି ଭାଇ ତମେ ବହୁତ କ୍ୟୁଟ୍ ଲଭ୍ ୟୁ ବାବୁ ଭାଇ ତେବେ ବାବୁସାନ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁ ମୂଲ୍ୟ ସମୟ ଦେଲେ ସମସ୍ତେ ଅପେକ୍ଷା କରିଥିଲେ ଆପଣଙ୍କ ସହିତ ଟିକେ ମାନେ ସିଧାସଳଖ ଭାବରେ କଥାବାର୍ତ୍ତା କରିବେ ଦୁଃଖ ସୁଖ ବାଣ୍ଟିବେ ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଫିଲ୍ମ ଲୋକାଲ ଟୋକା ଲଭ୍ ଚୋଖା ପାଇଁ ୱିଶ୍ ୟୁ ଅଲ୍ ଦ ବେଷ୍ଟ ପୁରା ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି କରନ୍ତୁ ଆଉ ରଜ ପାଇଁ ୱିଶ୍ ୟୁ ଅଲ୍ ଦ ବେଷ୍ଟ ମାଇ ଡିଅର୍ ବ୍ରଦର ରହୁଛୁ ଟାଟା ବାଏ ବାଏ ଆମେ ପୁଣି ସୁଟିଂ ସେଟ୍କୁ ଫେରିଛୁ ଆମ ସହିତ ଯିଏ ଅଛନ୍ତି ତାଙ୍କ ସହ ଆମେ କଥାବାର୍ତ୍ତା କରିବା ତେବେ ଦେଖିଲେ ବାବୁସାନ ତେବେ ଦେଖିଲେ ବାବୁସାନ କିଭଳି ଅତି ଏତେ ସୁନ୍ଦର ଭାବରେ ମାନେ ତାଙ୍କର ଇଣ୍ଟରଭ୍ୟୁ ଦେଉଥିଲେ କଥାବାର୍ତ୍ତା କରୁଥିଲେ ଖାସ କରିକି ମାନେ ଆପଣ ଯେଉଁ ଏତେ ରିକ୍ୱେଷ୍ଟ କରିଥିଲେ ଫିଲ୍ମ ଯେଉଁ ଆସୁଛି ରଜରେ ତାଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିବେ ଏବଂ କଥାବାର୍ତ୍ତା କରିବେ ତେବେ ଆସନ୍ତୁ ଆମେ ସୁଟିଂ ଆମେ ଏଇନା ମହୁରତ ପରିସରରେ ଏଇନା ଅଛୁ ସୁଟିଂ ମଧ୍ୟ ଆଜିଠୁ ଆରମ୍ଭ ହେବ ହେଉଛି ସେ ସୁଟିଂ ହେଉଛି ସେ ମହୁରତ ପରିସର ତେବେ ଅଛନ୍ତି ଆମ ପାଖରେ ଅଭିନେତ୍ରୀ ଶର୍ମିଳା ଅଛନ୍ତି ଆମେ ତାଙ୍କ ସହ କଥାବାର୍ତ୍ତା କରିବା ହାଇ ଶର୍ମିଳା କ'ଣ କହିବେ ଫିଲ୍ମର କ'ଣ କହିବେ ମୁଭି ମାନେ ଆମ କଟକର ଲୋକାଲ ତ କ'ଣ କହିବେ ମାନେ କାହାଣୀ କ'ଣ ରହିଛି କେତେ ସୁନ୍ଦର ମାନେ ଆପଣଙ୍କୁ ଏତ
ଗଳେ ମାନେ ଅଫର୍ ଆସିଥିଲା, ତ ସେଇ ବିଷୟରେ ଆପଣ କ'ଣ କହିବେ? ଏଠାରେ ବାବୁସାନ ଅଛନ୍ତି, ବରିଷ୍ଠ କଳାକାର ମଧ୍ୟ ଅଛନ୍ତି, ମିତା ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି, ତ କ'ଣ ଆପଣ ଶିଖିବା ପାଇଁ କ'ଣ ଟିପ୍ସ ନେବେ ଆପଣ ଅଭିନୟରେ ମାନେ ନିଜର ଯାଦୁ ଦେଖିବା ପାଇଁ? କ'ଣ କହିବେ ମାନେ ଫିଲ୍ମକୁ ନେଇକି ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? ଯେତେବେଳେ ଫିଲ୍ମ ରିଲିଜ୍ ହେବ କେତେ ଧମାକା କରିବେ ମାନେ ସମସ୍ତଙ୍କର ହୃଦୟ ହେବ, କ'ଣ କହିବେ? ଅଛନ୍ତି ବଲିଉଡ୍ ଇଣ୍ଡଷ୍ଟ୍ରିର ସଂଳାପ ଲେଖକ ଅଛନ୍ତି, ମାମୁଁ ଅଛନ୍ତି, ମାମୁଁ ଅଛନ୍ତି, ମାମୁଁ ନମସ୍କାର, କ'ଣ କହିବେ ଆପଣ? କ'ଣ ଛୁଙ୍କ ଦେଇଛନ୍ତି, କ'ଣ ମାନେ ଲେଖିବା ପାଇଁ ଆପଣ କ'ଣ କିଛି ଦେଇଛନ୍ତି, କ'ଣ କହିବେ? ଏଥିରେ ଯେଉଁ ଛୁଙ୍କ ଦିଆହେଇଛି ବହୁତ ମୁସ୍କିଲ ଛୁଙ୍କ ଦିଆହେଇଛି, କାରଣ ଲୋକାଲ ଟୋକା ନା ବ୍ଲକ ଚୋଖା ନା ଯେମିତି ଅଛି ଗୀତ ବି ଚୋଖା ଅଛି, ଆଜ୍ଞା, ଆଉ ଚେଷ୍ଟା କରୁଛି ଆପଣମାନଙ୍କୁ ଭଲ ମାନେ ଯେତେ ଭଲ ପାଇଛନ୍ତି ମୋ ଗୀତକୁ ଆହୁରି ଅଧିକା ଭଲ ପାଇବି। ସଙ୍ଗୀତ ନେଉଥିବ ବୈଦ୍ୟ ବୈଦ୍ୟ ଭାଇ ଆସିଗଲେ ଭାଇ, ଗୋଟେ ଗୀତ ଗୋଟେ ଗୀତ ଏତେ ସୁନ୍ଦର ଆପଣ ମାନେ ଗୀତ ଇଏ କରୁଛନ୍ତି। ଭୋଲି ଭାଲି ଲଡ଼କି ଖୋଲତା ରଖିଲିକି ପ୍ୟାର ଭାଲି ଗିଡ଼ିକି ରେ ତୋ ପାଇଁ ସୋନା ହେଲି ମୁଁ ଦେବାନା ଛାତି ଗଲା ଚଡ଼କି ରେ ତୋରଲ ପାଉଁଶ ଆଡୁ କେତେ ତୁ କହିଦେଲ ବେଦି ମତେ ଟଙ୍କା ନୂଆ ନାଡ଼ି ଟୋକରୁ ତତେ ଉଡ଼େଇ ନବ ମିଷ୍ଟର ପରଫେକ୍ଟ ଖିଲାଡ଼ି ଟୋକରୁ ତତେ ଉଡ଼େଇ ନବ ମିଷ୍ଟର ପରଫେକ୍ଟ ଖିଲାଡ଼ି। କ'ଣ ଛୁଙ୍କ ଦେଇଛନ୍ତି, କ'ଣ ନୂଆ ପ୍ରକାର ଗୀତ ପାଇଁ ଆପଣ ପ୍ରୟାସ କରୁଛନ୍ତି, ପୁଣି ଆଉ ଥରେ ରାସ କରିବେ ସବୁ ସୁନ୍ଦରୀମାନଙ୍କର ହୃଦୟରେ, କ'ଣ କହିବେ? ସେଇଟା କହିବେ, ମୁଁ ଯାହା କରୁଛି ଆପଣଙ୍କର ଆଶୀର୍ବାଦ, ଆପଣଙ୍କୁ ଭଲ ପାଇବା, କାରଣ ମୁଁ ହିଟ୍ ହୁଁ, ଆପଣ ମୋତେ ହିଟ୍ କରାଇଛନ୍ତି। ଆପଣ କେତେ ଗୀତ ଉଡ଼େଇ ଦେବ, ସେ ଗୀତ ମୋର ବହୁତ ଫେଭରେଟ୍ ଅଛି, ମନେ ପଡ଼ିବନି ଭାରି, ସେ ଭାରି ଭୁଲା ମନ, ତେଣୁ ଆଜି ଆସିଛି ଲୋକାଲ ଟୋକା ଲଭ୍ ଚୋଖା ପାଇଁ, କାରଣ ଏଇଟା ହେଉଛି ମୋ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କହିବି, କାରଣ ଓଡ଼ିଶାର ବଡ଼ ଡିରେକ୍ଟର ସୁଖନ ସହିତ କାମ କରିବା, ଓଡ଼ିଶାର ନମ୍ବର ଆଜ୍ଞା ବାବୁସାନ ସହିତ କାମ କରିବା ମୋ ପାଇଁ ନିହାତି ସ୍ୱପ୍ନର ଥିଲା, ତେଣୁ ଆଜି ସେ ସ୍ୱପ୍ନ ଲାଗେ ପୁରା ହୋଇଛି। ଆଉ ମୁଁ ଚେଷ୍ଟା କରିବି ମୋ ବେଷ୍ଟ ଦେବା ପାଇଁ, ଯାହା ବି କରେ ଯେତେ କମର୍ସିଆଲି ଗୀତ ବଲେଇବି ସୁଦ୍ଧା ମୋର ମୂଳମତ୍ର ମେଲୋଡ଼ିକୁ ଭୁଲି ନାହିଁ, ନିଶ୍ଚିତ ଆପଣ ପ୍ରତ୍ୟେକ ଗୀତ ଗୋଟେ ମିଠା ମିଳି ପାଇବେ। ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ ସୋ ଭାଇ। ଏବେ ଆମ ପାଖରେ ଅଛନ୍ତି ବଲିଉଡ୍ ଇଣ୍ଡଷ୍ଟ୍ରିର କାକା ଅଛନ୍ତି, ମିହିର ଦାସ ଅଛନ୍ତି, ଆମେ ତାଙ୍କ ସହ କଥାବାର୍ତ୍ତା କରିବା। ସାର୍ ସାର୍ କ'ଣ କହିବେ, ଫେସବୁକ୍ରେ ସମସ୍ତେ ଲାଇଭ୍ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ଫିଲ୍ମର ମୁହୂର୍ତ୍ତ ହେଇଛି, ଓଡ଼ିଶାର କ'ଣ ଅଣୁକୋଣରୁ ମାନେ ଆଜି ଆପଣ ଆଜି କାକାକୁ ଦେଖୁଛନ୍ତି, କ'ଣ କହିବେ ଫିଲ୍ମ ବିଷୟରେ ଆପଣ କ'ଣ କହିବେ?
ନାହିଁ। ଯେଉଁ ଆଦର କରୁଛନ୍ତି ସେତିକି ଆଦର ବଜାୟ ରଖନ୍ତୁ, ଭଲ ପାଇବାରେ କୌଣସି କରନ୍ତୁ ନାହିଁ, ଏବଂ ଆପଣଙ୍କର ଭଲ ପାଇବାକୁ ଫେରାଇବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିଛି ଅତୀତରେ, ଆଜି ବି ନିଶ୍ଚିତ ଭାବରେ କରିବି। ଆଉ ଏ ଯେଉଁ ଫିଲ୍ମଟି ଗୋଟେ ସାଧାରଣ ଫିଲ୍ମ ନୁହେଁ ଆଜ୍ଞା, କାହିଁକି ନା ଯିଏ ଆକୁ ମୁଣ୍ଡେଇଛନ୍ତି ସେଭଳି ବ୍ୟକ୍ତିତ୍ୱ ଦୂରେଇ ଗଲେଣି ଆମ ଇଣ୍ଡଷ୍ଟ୍ରିରୁ। ସିଏ କିନ୍ତୁ ସବୁ ଯନ୍ତ୍ରଣା ସତ୍ତ୍ୱେ ଅଣ୍ଟା ଭିଡ଼ି ପୁଣି ଫେରିଛନ୍ତି। ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଆଉ ଫିଲ୍ମଟି ନିଶ୍ଚିତ ସଫଳ ହେବ, ଆପଣମାନେ ଦେଖିବେ। ସାର୍ କ'ଣ ଆପଣଙ୍କର ଚରିତ୍ର ରହିଛି, କାହାଣୀରେ କ'ଣ ନୂଆ ମୋଡ଼ ଦେଖିବାକୁ ପାଇବେ ଆସିନେ? ମୋଡ଼ ତ ସବୁ ଛକମାନଙ୍କରେ ମିଳିବ, ମୋଡ଼ରେ ଆପଣମାନେ ଦେଖିବେ। ମୋଟାମୋଟି କଥା ହେଲା ବାବୁ ସାନ୍, ଆଜ୍ଞା, ଆପଣଙ୍କର ସାନ୍, ଆମ ସିନେମାର ସାନ୍, ତାଙ୍କର ସୁର ହେଇଛି, ବିଭିନ୍ନ ପ୍ରକାର ତା ଭିତରେ ଥିବ। କାହିଁକିନା ମାନେ ଦେଖିବାକୁ ମିଳେ ଏତେ ସୁନ୍ଦର, ମାନେ ବାବୁସାନ ଏବଂ ଆପଣଙ୍କ ସହିତ ଯେଉଁ କେମିଷ୍ଟ୍ରି, ଯେଉଁ କମେଡ଼ି, ମୁଁ କହିଲି ଏବେ କେମିଷ୍ଟ୍ରି କଥା ଦର୍ଶକେ କହୁଛନ୍ତି, ଏଥର ଆମେ ଜିଓଗ୍ରାଫି ଓ ହିଷ୍ଟ୍ରି ପାଇଁ ପ୍ରୟାସ କରିବୁ। ଥ୍ୟାଙ୍କ ୟୁ ସୋ ମଚ୍ ସୁମିତ ସାର୍, ଆପଣଙ୍କର ବହୁତ ସମୟ ଦେଲେ। ତେବେ ଆମେ କଥାବାର୍ତ୍ତା କରିବା, ଆମ ସମ୍ପର୍କରେ କିଛି ଆଉ କିଛି ଅଭିଜ୍ଞତା ଅଛନ୍ତି, ତାଙ୍କ ସହ ଆମେ କଥାବାର୍ତ୍ତା କରିବା ଏବଂ କଥାବାର୍ତ୍ତା ଆଲୋଚନା କରିବା। ତେବେ ଆମର ଅଛନ୍ତି ଏଇ ଫିଲ୍ମରେ ଗୋଟେ ନୂଆ ଚରିତ୍ରରେ ଆସୁଛନ୍ତି, ଜୟଜିତ୍ ଅଛନ୍ତି, କ'ଣ କହିବେ ଆପଣଙ୍କର ମାନେ ଯେଉଁ ଅଫର୍ ମିଳିଲା, ନିଜକୁ କେତେ ଆପଣ ଗର୍ବ ଅନୁଭବ କରୁଛନ୍ତି, ବରିଷ୍ଠ କଳାକାର ମାନଙ୍କୁ ଅଛନ୍ତି, କ'ଣ କହିବେ? ଅନୁଭବ କରେ ନିଜକୁ ବହୁତ ଲକି ମନେ କରୁଛି, ସୁଯୋଗଟା ଦେଲେ, ଥ୍ୟାଙ୍କ ୟୁ କହିବେ ତାଙ୍କୁ। ଏତେ ବଡ଼ ଜାଗାରେ ମୋତେ ଏଣ୍ଡ ବସେଇଲେ, ଏତେ ବଡ଼ ବ୍ୟାନର୍, ଓଡ଼ିଶାର ସବୁଠୁ ନମ୍ବର ୱାନ୍ ଡିରେକ୍ଟର୍ ତାଙ୍କୁ ମୁଁ ସାଙ୍ଗ ସହିତ ମୋର ପ୍ରଥମ ମୁଭି ତାମାନେ ପୁରା ଗୋଟେ ଜବରଦସ୍ତ ଫାଇଟିଂ ଦେଖିବାକୁ ମିଳିବ ବାବୁସାନ ସାଙ୍ଗରେ, ଆମେ ଏକ୍ସପେକ୍ଟ କରୁଛୁ। ଆଚ୍ଛା, ମାଡ଼ ମାରିବେ ନା ମାଡ଼ ଖାଇବେ, କ'ଣ ଖାଇବେ ଦେଖିବା, ଯାହାର ଜୋର ଯେତେବେଳେ ସେତେବେଳେ କାମ କରିବା। ସିକ୍ସ ପ୍ୟାକ୍ ହେଇଗଲାଣି ସାର୍, ଅନ୍ଦେବେ ମୋର ତ ଅଲରେଡ଼ି ସିକ୍ସ ପ୍ୟାକ୍ ଅଛି, ମାନେ ପୁରା ଅଣ୍ଡରଗ୍ରାଉଣ୍ଡ ଅଛି, ସେଇଥିପାଇଁ ମୋତେ ତୁମ ସହିତ ଛିଡ଼ା ହେବା ପାଇଁ ଲାଗି ଦେଉଛି, ମୋତେ କ'ଣ କରିବି, ନିଜକୁ ବହୁତ ଇନସିକ୍ୟୁର ଫିଲ୍ ହେଉଛି। ଆଉ ଇଏ ହେଉଛି ମୋର ଗୋଟେ ଭଲ ସାଙ୍ଗଟା, ତ ଏହା ସହିତ ବେଶୀ ଗୋଟେ ବେଶୀ କମେଡ଼ି କଲେ ଆମେ କଥାବାର୍ତ୍ତା। ସୁଧାଂଶୁ ସାର୍ ଅଛନ୍ତି, ଫିଲ୍ମର ନିର୍ଦ୍ଦେଶକ ଅଛନ୍ତି, ତେବେ ଆମ ପାଖରେ ଅଛନ୍ତି ନିର୍ଦ୍ଦେଶକ ସୁଧାଂଶୁ ସାର୍ ଅଛନ୍ତି। ସାର୍ କ'ଣ କହିବେ, କାହାଣୀରେ ଆପଣ କ'ଣ ନୂଆ କିଛି ଭିନ୍ନ କରିବାକୁ ଚେଷ୍ଟା କରୁଛନ୍ତି ଏ ଫିଲ୍ମରେ? ଲୋକାଲ ଲଭ୍ ଚୁପା କାହାଣୀ ତ ଟୋଟାଲ ଭିନ୍ନ, କାରଣ ଏମିତି ଗୋଟେ ଟାଇଟଲ୍ ମୁଁ କେବେ ଦେଇନଥିଲି ଫିଲ୍ମ, ଏଇଟା ମୋ ପାଇଁ ଟୋଟାଲି ନୂଆ। କିନ୍ତୁ ସମସ୍ତେ କହିଲେ ନା ଏଇଟା ଭଲ ଲାଗୁଛି, ନୂଆ ଲାଗୁଛି, ତା'ପରେ ଆମେ ଟାଇଟଲ୍ ଦେଲୁ। ଗୋଟେ କଥା କହିଲେ ଟୋଟାଲି ଗୋଟେ କମର୍ସିଆଲ ଏଣ୍ଟରଟେନମେଣ୍ଟ ମୁଭି, ଏବେ ଆକୁ ଗୋଟେ ଅଗଷ୍ଟ ରିଲିଜ୍ ହେବ ଫିଲ୍ମ, କିନ୍ତୁ ଅଗଷ୍ଟରେ ଆମେ ପୂଜା ବଜାର ଯେମିତି ଫିଲ୍ମ ସେମିତି ଭାବିବେ ସେଥିପାଇଁ। ଆପଣ ସବୁ ଫିଲ୍ମରେ ମାନେ କିଛି ନୂଆ ପ୍ରକାର ଭିନ୍ନ ପ୍ରକାର କରିଥାନ୍ତି, କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରିଥାନ୍ତି, ମନ ଭିତରେ କିଭଳି ଚିନ୍ତାଧାରା ଆସେ କିଛି ନୂଆ କାହାଣୀ କରିବା, ଦଶମଙ୍କର ହୃଦୟକୁ ଯିବା, ଓଡ଼ିଶାକୁ ଆହୁରି ଆଗକୁ ଯିବା, କ'ଣ କରିବା? ପ୍ରଥମ କଥା ହେଉଛି ସିନେମାର ତ ପ୍ରଥମ ଲକ୍ଷ୍ୟ ହେଉଛି ଦର୍ଶକ ଅନ୍ତରକୁ ଛୁଇଁ, ଆଜ୍ଞା, ଯଦି ଛୁଇଁ ହେଲା ତାହେଲେ ସିନେମାଟା ସକ୍ସେସ୍, ଆଜ୍ଞା। ତ ଆମେ ସବୁ ଫିଲ୍ମ ମାଧ୍ୟମରେ ଚେଷ୍ଟା କରୁ ଡିଫରେଣ୍ଟ ଡିଫରେଣ୍ଟ, କାରଣ ରିପ୍ରିଣ୍ଟ ନ ହେବେ ଅଲଗା, ଦର୍ଶକମାନେ ଭଲ ପ୍ରସେସନ୍ ବା କାହିଁକି ଦେଖିବେ, ଆଜ୍ଞା, ତା'ର ଏଇଟା ଆଉ ଗୋଟେ ଚେଷ୍ଟା। ଥ୍ୟାଙ୍କ ୟୁ ସୋ ମଚ୍ ସାର୍, ଏବେ ଆମେ କଥାବାର୍ତ୍ତା କରିବା ପ୍ରଦୂଷା କହୁଛନ୍ତି, ଟିକିଏ ଅପେକ୍ଷା କରନ୍ତୁ, ଆମେ ପ୍ରଦୁନ ସାର୍ ପ୍ରଦୁନ ସାର୍ଙ୍କୁ ଆମେ ଅଛନ୍ତି କଥାବାର୍ତ୍ତା କରିବା। ତ ଆପଣମାନଙ୍କୁ ଅନୁରୋଧ ରହିଲା ଟିକେ ଲାଇନ୍ରେ ରହିବା ପାଇଁ ପ୍ରଦୁନ ସାର୍, କାହିଁକି ପ୍ରଦୁନ ସାର୍ ତେବେ ଆମେ ରହୁଛୁ ଦର୍ଶକ, ଆପଣଙ୍କର ବହୁ ମୂଲ୍ୟ ସମୟ ଦେଲେ, ସମସ୍ତେ ଖୁସି ଅଛନ୍ତି କାହିଁକିନା ନୂଆ ଫିଲ୍ମ ଲୋକାଲ ଟୋକା ଲଭ୍ ଚୋପା ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି ଆମର ପ୍ରଯୋଜକ ଏବଂ ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଏତେ ସୁନ୍ଦର କାହାଣୀ ସେ କରିଛନ୍ତି। ଫିଲ୍ମ ଯେତେବେଳେ ସୁଟିଂକୁ ଆସିବ, ଯେତେବେଳେ ଫିଲ୍ମ ରିଲିଜ୍ ହେବ,
ଓଡ଼ିଶା ବଜାରରେ ପୁରା ଗୋଟେ ଘାଇଲା କରିବ ଏବଂ ମାର୍କେଟ ପୁରା ଦମ୍ ରଖିବ। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସୁଟିଂ ଷ୍ଟାର୍ଟ ହେବ। ଆଜି ଫିଲ୍ମର ମୁହୂର୍ତ୍ତ ହେଇଛି ଲୋକାଲ ଟୋକା ଲଭ୍ ଚୋଖା। ତେବେ ଦର୍ଶକ ବନ୍ଧୁ, ଆମେ ଏଇଠି ରହୁଛୁ, ସବୁବେଳେ ଏମିତି ଶ୍ରୀରାମକୁ ଭଲ ପାଇବା ଦିଅନ୍ତୁ। ଏବଂ ଆଜି ଯେଉଁ ଆପଣଙ୍କର ମାନେ ଇଚ୍ଛା ଥିଲା ଯେ ବାବୁ ସାନ୍ଙ୍କୁ ଆପଣ ଲାଇଭ୍ ଦେଖିବେ ଏବଂ ତାଙ୍କ ସହ କଥାବାର୍ତ୍ତା କରିବେ, ତ ଆଜି ଆପଣଙ୍କର ତେବେ ବାବୁ ସାନ୍ଙ୍କ କିଛି ଫ୍ୟାନ୍ସ ମାନେ ଅଛନ୍ତି, ଆମେ ତାଙ୍କ ସହ କଥାବାର୍ତ୍ତା କରିବା। ଆଚ୍ଛା କ'ଣ କହିବେ, ତ ବାବୁ ସାନ୍ଙ୍କ କିଛି ଡାଇହାର୍ଡ ଫ୍ୟାନ୍ସ ଅଛନ୍ତି, କିଏ ବସ୍ରେ ବସିକି କି ଟ୍ରେନ୍ରେ ବସିକି କିଏ ଆସନ୍ତି, ତ ଆପଣ ଅଛନ୍ତି ବାବୁ ସାନ୍ଙ୍କ ଫ୍ୟାନ୍ସ, ତ କ'ଣ କହିବେ ଆପଣ କେଉଁଠୁ ଆସିଛନ୍ତି ବାବୁ ସାନ୍ଙ୍କ ଆଜି ଲେଖା କଲେ, ବାବୁ ସାନ୍ଙ୍କ ସହିତ ଆଜି ଆପଣ କ'ଣ କଥାବାର୍ତ୍ତା ଆଜି କଲେ? ଫାଷ୍ଟ ଅଫ୍ ଅଲ୍ ମୋତେ କଥା କହିବି, ଭୁବନେଶ୍ୱରରୁ ଆସିଛି। ଆଚ୍ଛା ତୁମେ କେଉଁଠି ଆସିଛ? କଟକରୁ ଆସିଛି। ଦେଖନ୍ତୁ ମାନେ ବାବୁ ସାର୍ଙ୍କୁ ଦେଖା କରିବା ପାଇଁ ମାନେ ପୁରୀରୁ ମଧ୍ୟ ପଳେଇ ଆସିଛନ୍ତି, ରାତିରେ ଶୋଇନାହାନ୍ତି, ସକାଳେ ଆସି ପହଞ୍ଚିଛନ୍ତି, ସକାଳୁ ପଳେଇଛନ୍ତି। ଏବଂ ଆଉ ଗୋଟେ କଥା, ବଲିଉଡ଼ର ସବୁ ଆର୍ଟିଷ୍ଟ ମାନଙ୍କୁ ଆପଣ ଭଲ ପାଇବା ଦିଅନ୍ତୁ ଏବଂ ସମସ୍ତଙ୍କ ଫିଲ୍ମ ଦେଖନ୍ତୁ, ସମସ୍ତଙ୍କୁ ଆପଣ ସପୋର୍ଟ କରନ୍ତୁ, ତ ଦେଖିବା ଆସିଲେ କିଭଳି ଡାଇ ହାର୍ଡ ଫ୍ୟାନ ବାବୁ ସାର୍। ଆଉ ନିଶ୍ଚିତ ଆମର ସୁନ୍ଦରଗଡ଼ ସଲମାନ ଖାନ ଜୁନ୍ 10 ଦେଖିବାକୁ ଆସିବେ କଟକ ଜୟଶ୍ରୀ ଜୟଶ୍ରୀ ଭୁବନେଶ୍ୱର ଶ୍ରୀୟା ହଲ୍ ଇଭିନିଂରେ। ତେବେ ଦେଖିପାରୁଥିଲେ ସବୁ ଫ୍ୟାନ୍ସ ମାନେ ଏତେ ଖୁସି ଅଛନ୍ତି, ତାଙ୍କର ଖୁସିର ସୀମା ପାର ହେଇଯାଇଛି। ତେବେ ଏମିତି ସବୁବେଳେ ଶ୍ରୀରାମକୁ ଭଲ ପାଆନ୍ତୁ, ରହୁଛୁ, ଜୟ ଶ୍ରୀରାମ, ଥ୍ୟାଙ୍କ ୟୁ।